କଳି ଖୋଜୁଥାନ୍ତେ ସଦା ନାରଦ ଆଉ ନାରଦଙ୍କ କଳିରେ ଆଜ୍ଞା ସଂସାରର କୋଟି କୋଟି ଜୀବ ଖାଇବାକୁ ପାଆନ୍ତି। କଣ ନାରଦ ଯେବେ କଳି ନ ଲଗେଇବେ ହଁ ହୁଏତ ଆମେ ମାନେ ଭୋକ ଉପାସରେ ଖାଦ୍ୟ ନ ପାଇ କେତେବେଳେ ମରିଯିବା। ହଁ ସଂସାର ଆମର ସତା ହୋଇଯିବ। ତେଣୁ ଏ ପୁରାଣର ସୁନ୍ଦର ନିର୍ଯାସ ଅଛି ସିଆଡକୁ ଯିବାନି। ତେଣୁ ନାରଦଙ୍କ କଳିରେ ଆଜ୍ଞା ସଂସାରର କୌଣସି ଦୁଷ୍ଟ ଲୋକ କେତେବେଳେ ବିନାଶ ହୋଇ ବିଦାୟ ନେଲା ବେଳେ ଏ ସଂସାରକୁ ମହାପ୍ରାଣ ମାନେ ଜନ୍ମ ନେଇ ଆସନ୍ତି। ତେଣୁ ନାରଦଙ୍କ କଳିର ବହୁତ ମହିମା ଅଛି ଆଜ୍ଞା। ତେଣୁ ସେଦିନ କଳିଆ ନାରଦ କୈଳାସପୁରରେ ପ୍ରବେଶ ହୋଇଛନ୍ତି। ତମ ସ୍ୱାମୀ ଦେବଦେବ ମହାଦେବ ଭୋଳାନାଥ ଶଙ୍କରେଶ୍ୱର ଭଗବାନ ହଁ ଆପଣଙ୍କୁ ଆଉ ଭଲ ପାଉନାହାନ୍ତି ପଚାରିକି ବୁଝିବେ। ପଚାରିବି ସ୍ୱାମୀ କି ତମେ କାଇଁ ଏ କଥାଟା ମନରେ ଆଣିଲେ ମୁଁ କିଛି ଜାଣିପାରୁନି। କୋଉ ଦିନ ତ ପଚାରନି ଏମିତି କାହିଁକି ଏ କଥାଟା ମନରେ ଆଇଲେ ମୋ ସ୍ୱାମୀ ମତେ ଭଲ ପାଉନି ବୋଲି ତମେ କେମିତି ଜାଣିଲ? କାରଣ ହଁ ତମ ସ୍ୱାମୀ ବେକରେ ଯୋଉ ମାଳଟା ପକେଇଛନ୍ତି ହଁ କୋଉ ମାଳ? ମୁଣ୍ଡ ମାଳ ମୁଣ୍ଡ ମାଳ ହଁ ହାଡ଼ ମାଳ ହଁ ଯାହା ନାରଦ କହୁଛନ୍ତି ବାପା ମା ପାର୍ବତୀ ଦେବୀକୁ ତାହା ମଧ୍ୟ ଗୋଟେ ସୁନ୍ଦର ଛାନ୍ଦ ମାଧ୍ୟମରେ ଆଣିବା। ଲେଖିଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। କଣ କହିଲେ? ଶିବ ଗଞ୍ଜେଇ ପାନେ ବିହଳ ଶିବ ତୁମ ସ୍ୱାମୀ ଶିବ ଗଞ୍ଜେଇ ପାନେ ବିହଳ। ଏହାର ଅର୍ଥ ଜଗତର ପିତା ଯେବେ ହେଲେ ଆଜ୍ଞା ଦେବଦେବ ମହାଦେବ ସିଏ ଯଦି ବାପା ଗଞ୍ଜେଇ ପାନ କରିବେ ତେବେ ତାଙ୍କର ସନ୍ତାନ ହିସାବରେ ତାଙ୍କ ଶିଷ୍ୟ ହିସାବରେ ଆପଣ ମାନେ ତାକୁ ବାଦ ଦେବେ କେମିତି? ତେଣୁ ମହାଦେବ ଆଜ୍ଞା ଶଙ୍କର ଭଗବାନ ଯୋ ଗୁରୁ ସର୍ବଭୂତାନାଂ সকল ভূতଙ୍କର ଯିଏ ସର୍ବଜ୍ଞାନର ଅଧିକାରୀ ହୋଇ ଗୁରୁ ହୋଇଛନ୍ତି ସିଏ କେବେ ନିଶା ଦ୍ରବ୍ୟକୁ ସେବନ କରିପାରିବେ ନାହିଁ। କିନ୍ତୁ ସେ ଗଞ୍ଜେଇର ବିହଳ। କଥା ଶୁଣି ମୁଁ କାବା ହେଇଯାଉଛି। ନିଶା ଖାଆନ୍ତିନି ପୁଣି ନିଶାର ବିହଳ। ମୁଁ ଶିବ ଭକ୍ତ ବୋଲି ପରିଚୟ ଆରେ ଗଞ୍ଜେଇ ଭିଡୁଛୁ ରେ ଦିନକୁ 20 ଟଙ୍କାର ତ୍ରିନାଥ ମେଳାକୁ ବାହାନା କରି ଯାଉଛି ମାଗଣାରେ ଗଞ୍ଜେଇ ଖାଇବାକୁ। ଖାଇବେ ନିଶା ଚଢିଗଲେ ତମ ଜୀବନ ନଷ୍ଟ। ଗଲାବେଳେ ଚାଖେଣ୍ଡିକିଆ ଚିଲମ। ହଉ ତେବେ କେଉଁ ଗଞ୍ଜେଇ ପାନ କରିବାର ବିହଳ ସର୍ବଦା ରହିଥାନ୍ତି ଦେବଦେବ ମହାଦେବ? ଗୌରେ ଆଜ୍ଞା ଜ୍ଞାନ ପ୍ରାପ୍ତି ଜରୁ ଜଞ୍ଜାଳ ମୁକ୍ତି ଏରୁ ଈଶ୍ୱର ଶକ୍ତି। ଜ୍ଞାନ ପ୍ରାପ୍ତିରେ ଯିଏ ସବୁବେଳେ ବ୍ୟସ୍ତ ଜଞ୍ଜାଳରୁ ମୁକ୍ତ ହୋଇ ଯିଏ ତପସ୍ୟାର ସବୁବେଳେ ବଶୀଭୂତ ଏବଂ ଈଶ୍ୱର ଶକ୍ତି ଲାଭ କରିବାରେ ଯିଏ ସବୁବେଳେ ମତି ଦାନ କରିଥାନ୍ତି ସେଇ ମହାଦେବଙ୍କର ଗଳାରେ ରହିଛି ମୁଣ୍ଡମାଳ। ଏ କଥା ନାରଦ କହିଲେ। ମା କଣ ଲୁଗା କାଢିଦେଲ? ନାଇଁ ମା ଗୁଳୁଗୁଳିଆଟା ହଉଛି ତ ଆପଣଙ୍କର ମାନ ସମ୍ମାନ ନାହିଁ। ତମେ ଅଛ ପାଖରେ ଅନ୍ୟ ଲୋକ କିଏ ଅଛି କି? ମାନେ ଶୋଇଲେଣି ଆମେ ତମେ ମାନେ କିଏ? ସେ ତ ସ୍ୱାମୀ। ମୋ ସ୍ୱାମୀ ନା କଣ ଗାଁ ବାଲା ଯଦି ଗଣ୍ଡଗୋଳକୁ ଡାକିକି ଆଣୁଛନ୍ତି କେତେବେଳେ କଣ ପାତ୍ର ତାର ବାହାରୁଛି ତାର ଠିକଣା ରହୁନି। ତାର ବୟସ ହେଇଗଲାଣି ବାହାରିବ। ମା ସମୟ ହେଇଗଲା ମୁଁ ପଳେଇବି ମା। ନାଇଁ ମୁଁ ପଳେଇବ କେମିତି? ଆଜ୍ଞା ଇଏ ପାର୍ବତୀଙ୍କର ମନ ରୂପକ କ୍ଷେତ୍ରରେ ବା ଜମିରେ କଳି ମଞ୍ଜୁକୁ କେମିତି ବପନ କରୁଛନ୍ତି ବୁଉଛନ୍ତି ପୋତୁଛନ୍ତି ଆଜି କଳିଆ ନାରଦ। ଯେତେବେଳେ ପରଲୋକଟା ସ୍ୱାମୀ ସ୍ତ୍ରୀଙ୍କ ଭିତରକୁ ଆସେ ସେତିକି ବେଳେ ଦାମ୍ପତ୍ୟ ଜୀବନର ଦୁର୍ଘଟଣା ଦେଖାଯାଏ। ଆଜ୍ଞା
ଦାମ୍ପତ୍ୟ ଜୀବନଟା ଭଗ୍ନ ହୁଏ, ସ୍ୱାମୀ ସ୍ତ୍ରୀଙ୍କର ମନ ମାଳିନ୍ୟ ହୁଏ, ସେତିକି ବେଳେ ଯେତେବେଳେ ତୃତୀୟ ଲୋକର ସ୍ୱାମୀ ସ୍ତ୍ରୀ ଭିତରେ ପ୍ରବେଶ ହୁଏ, ତୃତୀୟ ଲୋକ ସତି ନାରଦ ଆଜି ପାର୍ବତୀଙ୍କ ପାଖରେ ଠିଆ। ଆଉ ସମୟ ନାହିଁ, ମୁଁ ପଳେଇବି। ଆପଣଙ୍କ ସ୍ୱାମୀ ଭୋଳାନାଥ ଠାକୁର ଆସିଲେ ପଚାରିବେ, ସ୍ୱାମୀ ତମେ 107 ମୁଣ୍ଡ ବାଳ କାହିଁକି ବେକରେ ପକେଇଛ? ଏଇ କଥା ମନେ କରିକି ପଚାରିବ। ଟିକେ ଭଲରେ ଟିକେ ବୁଝ ଏଇ କଥା। ଉଡୁତ କାହିଁକି? 7 ମୁଣ୍ଡ କାହିଁ ପକେଇଛନ୍ତି? ଆପଣ ଚିନ୍ତା କରୁନାହାନ୍ତି, ସଂସାରରେ କଣ ଭଲ ଭଲ ମାଳ କିଛି ନାହିଁ? ହଁ ତ ଏ ମଣିଷ ମୁଣ୍ଡ, ଖାଲି ମୁଣ୍ଡ ଖପରା ମାଳ 107। ତେଣୁ ଏଥିରୁ ଆପଣ ବୁଝୁଥିବେ ଯେ ଆପଣଙ୍କୁ ଆପଣଙ୍କ ସ୍ୱାମୀ ଯେତିକି ଭଲ ପାଇବା ଦିଅନ୍ତି ତାଠାରୁ ଅଧିକ ସେ ମୁଣ୍ଡ ଗୁଡାକୁ ଭଲ ପାଉଛନ୍ତି ବୋଲି ହୃଦୟର ହାର କରିକି ଗୋଳାର ମାଳ କରିକି ସେ ମୁଣ୍ଡ ଗୁଡାକୁ ଧାରଣ କରିଛନ୍ତି। ସତେ ତ ମୁଁ ଏ କଥାଟା କୋଉଦିନ ତେଣୁ ଆପଣଙ୍କ ଭଲ ପାଇବା, ସ୍ୱାମୀଙ୍କ ପ୍ରତି ଆପଣଙ୍କର ଯୋଉ ଭକ୍ତି ପତିବ୍ରତା ଗୁଣ, ତାହା ନିଶ୍ଚିତ ବ୍ୟର୍ଥ ହେଇଯାଉଛି ମୋ ଅନୁଭବରେ। ଏଇ କଥା କେବଳ ମୋର ଆଉ କିଛି କହିବାର ନାହିଁ। ମୁଁ ବିଦାୟ ନଉଛି ମା। ହଁ ନାରାୟଣ ନାରାୟଣ बोले नारायण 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 बोलो नारायण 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 बोले नारायण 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 बोले नारायण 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 ଗୁଡିକ ଜନ ଦେଇ ଧୀର ମନ बोले नारायण नारायण ଯାହା ଯାହା ନେଓ ମନ ହେବ ଆଲୋଚନ। बोले नारायण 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 ଆଉ ପାର୍ବତୀଙ୍କ ମନେ ଜାତ ହେଲା ଅଭିମାନ, नारायण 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 ଆଉ ମନ ମଧ୍ୟ ସ୍ୱାମୀ ମୋତେ କରିଲେ ବର୍ତ୍ତନ। नारायण नारायण ଧିକ ମୋର ପତ୍ନୀ ଗୁଣ ଧିକ ପତି ଗୁଣ, नारायण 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 ଆଉ ପଚାରନ୍ତି ମୁହିଁ ସେହି ଗୁଣ କାରଣ। ପାର୍ବତୀ ଦେବୀ ମନ ଆଜି ଶୁଖିଗଲା। ପାର୍ବତୀ ଦେବୀଙ୍କର ମନ ମୁହଁରେ ଆଜି ମାଳିନ୍ୟତା ଦେଖାଗଲା। ହସ ନାହିଁ। ପାର୍ବତୀ ଦେବୀ ମନରେ ଚିନ୍ତା କଲେ, ମୋ ସ୍ୱାମୀ ଆସିଲେ ମୁଁ ପ୍ରଥମେ ତାଙ୍କୁ ପଚାରିବି ସେ ମୁଣ୍ଡ ଗୁଡାକ କାହାର, କାହିଁକି କାହିଁକି ସେ ମୁଣ୍ଡ ଗୁଡାକ ଗଳାର ହାର କରିପାରିବ। କାହିଁକି ଭଇଛ ତମେ? ଦୁର୍ବଳ ହଉନ ଏଗୁରା ଭଇକି? ମୁଁ ଆସୁତା ବାର କାର୍ତ୍ତିକା ବାର ଏଟା ଧଳା ଲୁଗା କାହିଁକି ମୁଣ୍ଡରେ ପକେଇଛି? ମୁଁ କାହିଁ ପକେଇଲି ମୁଁ ଜାଣେ ନା। ଆଉ କିଛି ସମୟରେ ଶିବ ପ୍ରବେଶ ପ୍ରଭୁ ଦେବଦେବ ମହାଦେବଙ୍କର ଆଗମନ କୈଳାସ। ଡାକିଲେ ଉମା ଉମା ଆଜି ତେରେ ଅଛି ନା କଣ ବୁଢା? ଆଜି ବେଶୀ ଟାଣି ଦେଇଛି ବୁଢା। ଗିରିଜା କବାଟ ହେଇଛି ଦର ଆଉଛି ଭବାନୀ ଆଉ ଖାଉନି ମୁଁ ଗିନି। ଇଏ କି ଅଭାନ୍ତର କଥା। ପାର୍ବତୀ ଶଙ୍କରୀ ଗୌରୀ ଏମିତି ଆମର ତ ଭିତରେ ଭିତରେ ତମେ ରଖିଛ। ଏ ଭିତରେ ଭିତରେ ରଖିଛ ମାନେ ଏତେ ଗୁପ୍ତର ରଖିଛ। ବୁଝିପାରୁନି ତୁମ ଶୁଣା ନାହିଁ ମୁଁ ଆଜି ସିନା ହେଚିଲି ଜାଣି। ପାର୍ବତୀ କାନ୍ଦୁଛ? ପାର୍ବତୀ ମୁଁ ତ ଏମିତି ଆଜ୍ଞା ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକୁ ନୋଟ ଅଚମି। କଣ ମୁଁ ପଢିନି? ପାର୍ବତୀ ତମର କଣ ହୋଇଛି କହିଲ? କଣ ନ ହେଇଛି ପଚାରୁନ? ହେଇଛି କାହିଁ ପଚାରୁ? ପାର ପାର ନା ମୋ ପାଟି ତ ପୁଣି ନଙ୍ଗୁଳି ପାଟି। ଆରେ ତୁମେ ଏମିତି କଣ କହୁଛ? କାହିଁ କହିବିନି?
କହିବିନି କାହିଁ କହିବ ଭିତରେ ଭିତରେ ଏତେ କଥା ମାନେ ମୋ ଭିତରେ ଆଉ କିଛି ଅଛି ମତେ ଆଜିଠୁ ତମ ଘର ଅଲଗା ମୋ ଘର ଅଲଗା ସକାଳୁ ରନ୍ଧା ବଢା କିଛି କରିନି ସେମିତି ବଞ୍ଚ ପାର୍ବତୀ ତୁମେ ମତେ ସନ୍ଦେହ କରୁଛ କି କାହିଁକି କାରଣ ଅଛି କାରଣ ଅଛି କି କାରଣ ଅଛି କିଛି କହିବିନି ତମରି ଆଡକୁ ଆଗେ ଖୋଲ ଆଚ୍ଛା ତମେ ଶିବ ଠାକୁରଙ୍କର ଘରଣୀ କି କଟକ ତେଲେଙ୍ଗା ମାଇକିନା ଭଳି ଦେଖା ନାଇଁ ନାଇଁ ତୁ କେମିତି ଦେଖାଯାଉଛି କହିଲୁ କଣ ଦେଖାଯାଉଛି? ନୋଳି ଆଣିବ ନୋଳି ଲଗେଇ ଯାଇ ଦେଖୁନ 20 ଟା ବୁଢା ଭଲ ପାଇବ ତତେ କାଇଁ ମୁଁ ଭଲ ପିଇ ରୁହ